नमस्कार बारवाटी धौली एक्सप्रेस को स्वागत कर प्रथम नजर पकेबा हेडलाइंस उपरे उन्नीस बहुचर्चित अंजना गणदुष्कर्म मामलार मुख्य अभियुक्त गिरफ 22 वर्ष पर अभियुक्त बिबन को मुंबई गिरफ कला कमिशनरेट पुलिस आजीवन कारादंडादेश दावी कले पीड़िता बिबन को स्त्री कहे स्वामी को फसाई दिया जाए राजधानी एक स्कूल में शिक्षकों कोरोना पॉजिटिव चिन्ह पर स्कूल बंद सहित करागला सानिटाइज एपटे ट्विन सिटी में कोरोना चेकिंग कड़ाकड़ी राजधानी में नजर रखे स्वतंत्र स्क्वाड टीम न मानिले फेरिब लॉकडाउन राज्य में कड़ाकड़ी है कोविड नियम नुआ स्ट्रेन को नहीं बढ़ला सतर्कता जनस्वास्थ्य निर्देशकों प्रतिक्रिया आवश्यक हेले खोल कोविड हॉस्पिटल मंच छाड़ी रास्तार यात्रा कलाकार 2000 दर्शकों नहीं मागिले परेषण अनुमति लोअर पीएमजी आमरण अनशन बसिले 24 सबु जिले आंदोलन जमुची खंडगिरी मेला मंत्रपाठ होमयज्ञ प्रकंपित पूरापीठ मुख्य आकर्षण साजिंट डाक्तरी बाबा आशीर्वाद सहित रोगी को औषध दे नागासाधु साबाड़ हेबे अमानिया कोरोना संक्रमण रोकने को बीएमसी पक्षर् आडभइजरी जारी होती कमिशनरेट पुलिस सहित तो आलोचना कर कटका कड़ाकड़ी करने को निर्देश दिया जाए सेपरी अमानिया विरोध में कड़ा कार्यानुषान ग्रहण पुलिस कमिशनर सूचना देते बीएमसी पक्षर् पांचटी स्वतंत्र स्क्वाड गठन कर जांच आरंभ मास्क सानिटाइजर सामाजिक दूरत उपर गुरुत्व दिंतु कम उल्लंघन कले बीएमसी समस्त तीन जोन में अमानिया जरिमाना आदाय माइक जरिया लोकों सचेतन अनेपटे राजधानी एक स्कूल जन शिक्षक कोरोना पॉजिटिव चिन्हट होती वर्तमान संप्रक्त स्कूल शिक्षक और छात्र छात्री नजर रखी तेज स्कूल अन्य कहारे लक्षण नथिबा जना पड़छे 11 मास पर स्कूल पाठपढ़ा आरंभ होता बेले जन शिक्षक पॉजिटिव चिन्हट होती जहाक नहीं चिंतार अभिभावक और छात्र छात्री अनेपटे कोरोना नियम उल्लंघनकारी विरोध में निजी कड़ा कार्यानुषान बीएमसी पक्षर् स्वतंत्र टीम गठन कर सर पॉजिटिव आसीथिले तापरे हमें स्कूल अथॉरिटी संगे डिस्कशन करलु एंड हमें देखिलु कि से गुड़ाए पिल्ला मानकर संगे ये रे आसीथिले कांटेक्ट टीचिंग करिवा समय रे जो कांटेक्ट रहउछि सेमती आसीथिले सो हमें तांकर इन कंसल्टेशन विद द स्कूल अथॉरिटी वी हैव क्लोज द स्कूल फॉर 2 डेज एंड हमें तांकर प्रिंसिपल और अन्य मानक संगे डीओ को संगे टच रे आछु जदि अन्य मानकर कहा किछि सिम्पटम्स जाना पड़ुछि तांकर निहायती टेस्ट सी आम खबर पाऊँ भद्रक जे आहाराष्ट्र या बोली खबर तेनालीराम जिनम सिक्वेन्सी दरकार हाँ ना जिनम सिक्वेन्सी जाए मैंने सन्देहजनक पठा जा जिनम सिक्वेन्सी एपर्तंत बाहर स्टेट्रु आसवा लोकंर जिनम सिक्वेन्सी कर बोली गवर्नमेंट अफ इंडिया किसी निर्देश ना बाहर कंट्री जो मैंने आसुंप निर्देश बलवत्तर अच्छी जी आसीब एयरपोर्ट रे तांकर टेस्ट हम टेस्ट हला परे सी यदि पॉजिटिव आसिले से सेठे क्वारंटाइन हेबे जदि नेगेटिव आसिले तांकर स्टेट को आसिबे सप्ताह भितर पुनि थरे आमे टेस्ट करू जदि पॉजिटिव आसला ताले आमे जिनम सिक्वेन्सी पठेबु जेहेतु लोकंक जीवा आसिया परे कटकणा कमी जाइछि लोक त जीवा आसिया करिवे आसिबार संभावना अछि किंतु जे पर्यंत आमे जो कोविड अप्रोप्रिएट बिहेवियर आमे ताको मानिकि चलिबा दूरता रक्षा करिबा बारंबार हाथ धोवा मास्क पिंधा जनगहली जगह जावा ना ये जब मानिकी चलिया व्यापी नहीं व्यापी पर्सन टू पर्सन कंटाक्ट दरकार ये तो अगर कि कोविड व्यापी अगर कौन सूत्र ना ना मनीष मनीष दूर को संक्रमण हम आम से जगिल हम ना जदि जगि नपर तबार संभावना निश्चित भाव में निर्दिष्ट एरिया फोकस ना समस्त जेनेल निर्देश दिखाई कोविड अप्रोप्रिएट भाव एनफोर्स करूँ जमी रिसर्जेन्स न हो देखु एंड टेस्टिंग संख्या बढ़ेगा बर्तमान जहाँ को आम संदेह करे बाहर आदि सिम्टोमेटिक होती तार टेस्ट करवा मैंडेटरी टेस्टिंग कराए ना आम रिक्वेस्ट करके टेस्ट करवा जदि पॉजिटिव थी से व्यापी न जाऊ यह बर्तमान निर्देशावली यार रही
ए संपर्क में अधिक सूचना पाई रही प्रतिनिधि कविता स्वाई। कविता जदि आम देखा कि जो भाई भाव में सूचना बर्तमान आसूसी कि हुए तो जदि लोक मैंने सचेतन न हूँ कारण जो नुआ स्ट्रेन देखा मिललानी ताल हूँ तो लॉकडाउन और सटडाउन फेरीपे तेणु ये अमानिया ये अबुझा लोक केमी बुझा से कड़ाकड़ी निर्देश आसी कड़ा पदक्षेप निजी कपड़ ए जगार अच्छा कविता बारंबार देखो जदिओ नियम लागू होनी मानने एत कड़ाकड़ी करवल सतर्कता अवलम्बन करने परामर्श दि जाऊँगी तथा लोक बुझीना तो लोकों भितर आप कौन देखुं जो नुआ स्ट्रेन आसापर टी भय देखाला कि मास्क पिंधुं ना नहीं से माने सामाजिक दूरता बजाय रखुं ना नहीं। कविता नीलिमा जदि कह कि सामाजिक दूरता जो मास्क पिंधा कथा कहले अमानिया लोक अनेक अच्छा जदि कह 100% रु 10% लोक सतर्क जहाँ रहा कथा रोचा आज जदि कह 90% लोक यहाँ मानुना मास्क परिधान ठीक से करूना जदि भी पिंधुंट बेक पाखे रोचे भलसे पिंधुना जो मैंने अमानिया को साबाड करने जो कड़ा कार्यानुषान नापाई व्यवस्था कर जोरीमाना आदाय करवाई कमिशन पुलिस पक्षर सूचना दी जाइए जदि कह अनेक अमानिया अच्छा जोड़ा कि आप देखी पारे मार्केट बिल्डिंग रे अनेक लोक अच्छा जो मैंने मास्क पिन्ना से मैं हाँ हाँ सारी निहाती भाव में देखुवे कि मास्क पिंधि ना भूली जाइंटे कि जो भाई भाव में द्वितीय स्ट्रेन आसला स्ट्रेन अनुसार आम जब सतर्क न रहा जदि सतर्कता अवलम्बन करवानी तेल आम निजे हईराण हाँ सहित आम लोक माने अनेक लोक भी फसबे आज्ञा मैडम आपण मास्क काहे की पिन नांदी मु मास्क आसले अनेक लोक को संस्पर्श रे मध्ये आसले आपण मास्क पिनले रोग को ताकी बना मोर मास्क रे सपट रह जाय मोर मास्क रे गाडी रे रह जाय छ माणि गाड़ी रही जाइए जमी विभिन्न प्रकार कथा कह कि अवॉइड करने व्यवस्था करा किंतु लोक सतर्क नहांती आम कहीपर ता सहित जी जिते बड़े नुआ कोरोना जिते बड़े आरंभ होता जितेबाला लोक सतर्क थे जी कथा मानुले तालन में बर्तमान ता देखा मिलूनी लोक मैंने अनेक लोक रही जिते कोरोना ग्राफ तलमा हो लोक मैंने से मानते व्यवस्था जो सतर्क रहा जहाँ सब नियम रही भूलुं सहित कह जदि लोक मनरे एबी कोरोना गोटे ना सेमती किसी जिनस गोटे नजर देखने लगुच कि कोरोना कौन सा भूली जाइंट लोक आक मैंने भावुं कि कोरोना संपूर्ण भाव बोधे पृथ्वी पृष्ठ पलैसी तो से तो कविता प्रश्न उठू कि कौन केवल जो फाइन एवं जो दंड विधान छाट बाजिले ही लोक सतर्क हे निज भितर से सचेतनता कहीं लोकों भितर ना आपन तो सारा राजधानी बुलुंत कविता ये तो थिला केवल गोटे मार्केट दृश्य आप देखुं बाकी आप एरिया कौन देखुं लोके लोके मानने भय पूरा पलिगला कोरोना को नहीं ना लोक किसी लोक भी एवं सजग रही जदि कह जमी कहते कि 100% रु 10% लोक मानुवा बेले आउ जो 90% लोक रे मानुना जदि कह विभिन्न प्रकार जिते बड़े आयत रहा कोरोना जिते बड़े आयत है से समय सब प्रकार जो कटक रही कटक को हटाई दिगला सब प्रकार जहाँ रही सिनेमा हल ठार आरंभ कर होटेल सब सबकि खोल स्विमिंग पुल ठार आरंभ कर सबकि खोलला तापर लोक मैंने अमान्य हाँ कई नियम मानुना जदि कह नियम मानुना जमी मार्केट आसवा कथा पूर्व जमी मार्केट आसूल जमी बुलूते जमी से घटना देखा मिली आज्ञा हाँ कौन कौन करोना करोना हो जदि कह कि देखुवे कि पचारे कोरोना कोरोना खाली कहीकि पलाऊँ जदि कह कि दृश्य देखा मिलूँ लोक मैंने एबी साबड़ नहांती जहाँ सतर्क रहा कथा ता सतर्क होपर कविता समय थिला मास्क न पिंधिले 500 टका फाइन होता दरकार पड़े मामला भी रुजु होता अनेक लोक मैंने उठाई नहीं जाइए आपड़ भी देखिथे नजर रही पुलिस गिरफ भी से कटला नहीं तो सत्वे भी लोकों भितर सचेतनता ना कविता आ किसी प्रतिक्रिया नवा नहीं पारे।
ନିହାତି ଭାବରେ ଯଦି କହିବା କି ପ୍ରତିକ୍ରିୟା ନେବାକୁ ଚାହିଁବି, କାହିଁକିନା ଅନେକ ଲୋକ ଏଇଠି ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯଦି ପିନ୍ଧୁଛନ୍ତି ସାମ୍ନାରେ ଆପଣମାନଙ୍କ ଦୃଶ୍ୟ ଯେଉଁଟା କ୍ୟାମେରା ଲାଇଟ୍ ପଡ଼ିଲା ମାତ୍ରକେ ଯଦି ଥୋବଣିରେ ଲଗାଯାଉଛି ସେଇଟାକୁ ଉଠାଯାଉଛି, ଯଦି କହିବା କି ଠିକ୍ ଢଙ୍ଗରେ ମଧ୍ୟ ପିନ୍ଧା ଯାଉନି, ଯଦି ମୁହଁରେ ମାସ୍କ ଲଗାଇବା କଥା ମୁହଁରେ ମାସ୍କ ନାହିଁ, ଯଦି ପଚାରିଲେ ବି ଉତ୍ତର ଆସୁନାହିଁ, ଯଦି କହିବା ମ୍ୟାଡ଼ାମ୍ ଆପଣ କାହିଁକି ପିନ୍ଧିନାହାନ୍ତି ମାସ୍କ ପିନ୍ଧିନି କ'ଣ ଖାଉଛି ସେଥିପାଇଁ ମାସ୍କ ପିନ୍ଧିନି ଜିନିଷ କିଣୁଛନ୍ତି ନା ନିହାତି ଭାବରେ ଅନେକ ଜିନିଷ ରହିଛି, ଆମକୁ ନିଜକୁ ସତର୍କ ହେଲେ ସଚେତନ ହେଲେ ହିଁ ଆମେ କରୋନା ଠାରୁ ଜିତିପାରିବା, ଯାହା ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଆସୁଛି ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ମାନିବା, ତା ସହିତ ଯେଉଁ ଗହଳିପୂର୍ଣ୍ଣ ସ୍ଥାନକୁ ଆସିଲେ ଯେଉଁଭଳି ଭାବରେ ଡିଷ୍ଟାନ୍ସ ରହିବା କଥା ତାହା ମଧ୍ୟ ମାନିବା ପାଇଁ କୁହାଯାଉଛି। ଯଦି ଏଇଭଳି କାର୍ଯ୍ୟାନୁଷ୍ଠାନ ଯଦି ମାନୁନାହାନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ପୁଣି ଥରେ ନିଆଯିବ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ତ ଦେଖିବାର କଥା କବିତା କି ଆଗକୁ ଏ ଅମାନିଆ ଲୋକଙ୍କୁ ମାନିବା ପାଇଁ, ନିୟମ ମାନିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ଏବଂ ଲୋକ କେବେ ନିଜେ ସଚେତନ ହେଉଛନ୍ତି କି କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଆମକୁ କରୋନା ସହ ବଞ୍ଚିବାକୁ ପଡ଼ିବ, ଏକଥାକୁ ପୁଣି ଥରେ ସେମାନେ କେବେ ବୁଝୁଛନ୍ତି ତା'ପରେ ଏବେ ନଜର। ଧନ୍ୟବାଦ କବିତା, ରିକ୍ଲାମ ପ୍ରତିନିଧି କବିତା ସ୍ୱାଇଁ। କଳାକାରଙ୍କ ପାଇଁ କୋହଳ ହେଉ କରୋନା ନିୟମ, 11 ମାସ ହେଲା ମଞ୍ଚ ବନ୍ଦ, ଆଉ ଆଜି ରାଜଧାନୀର ରାଜା ରାସ୍ତାରେ କଳାକାର। 2000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣ ଅନୁମତି ଦାବିରେ ଆନ୍ଦୋଳନ ହେଉଛି। 24 ସୁଦ୍ଧା ସରକାର ନ ଶୁଣିଲେ ସବୁ ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି 3.5 ଲକ୍ଷ ଯାତ୍ରା କଳାକାର ଚେତାବନୀ ଦେଇଛନ୍ତି। ସହିପାରିବୁନି, ଘରେ ବହୁତ ବସିଲୁଣି, ବହୁତ ଗାଇଡ଼ଲାଇନ୍ ମାନିଲୁଣି, ତେଣୁକୁ ଆମକୁ ଆମ ମଞ୍ଚ ଫେରାଇ ଦିଅନ୍ତୁ, ଆମ 2000 ଦର୍ଶକ ଦେଖିବା ପାଇଁ ଯାତ୍ରା ଦିଅନ୍ତୁ। ଯାହାଙ୍କ ଅଭିନୟ ଆପଣଙ୍କ ଆଖିରେ ଲୁହ ଆଣିଦିଏ ସେ ଆଜି କାନ୍ଦୁଛି, ଆମକୁ ହସାଉଥିବା ମୁହଁରୁ ଆଜି ହସ ଗାଏବ। ମଞ୍ଚ ଛାଡ଼ି ଆଜି ରାଜରାସ୍ତାରେ ମାନେ ଅଭିନୟ ପାଇଁ ନୁହେଁ ପେଟ ପାଇଁ। 11 ମାସ ହେଲା ବନ୍ଦ ଯାତ୍ରା, ସଙ୍କଟରେ 3 ଲକ୍ଷ ଯାତ୍ରା କଳାକାର। ଯାତ୍ରା କଳାକାର ଓ କର୍ମଚାରୀ ସଂଘର ଦାବି 2000 ଦର୍ଶକଙ୍କୁ ନେଇ ମିଳୁ ଅନୁମତି। ବର୍ତ୍ତମାନ ସେଇଠି ସରକାର ନିଜକୁ ଧିକ୍କାର ଆସିବା ଦରକାର ଯେ କି ଆଜିକା ଡେଟ୍ରେ ଯଦି କଳାକାରମାନଙ୍କୁ ସେ ବଞ୍ଚିବାର ରାହା ଦେଇପାରୁନାହାନ୍ତି ତାହେଲେ ସିଏ ଓଡ଼ିଶାକୁ ଭଲ ପାଉନାହାନ୍ତି, କଳାକୁ ଭଲ ପାଉନାହାନ୍ତି ମାନେ ଓଡ଼ିଶାକୁ ବି ଭଲ ପାଉନାହାନ୍ତି, କଳା ପରିବେଷଣ କରୁଥିବା କଳାକାରଙ୍କୁ ବି ମଧ୍ୟ ଭଲ ପାଉନାହାନ୍ତି ତାମାନେ ସେ ବି ଓଡ଼ିଶାକୁ ଭଲ ପାଉନାହାନ୍ତି, ତାହେଲେ ସେ ରାଜ୍ୟର ମୁଖିଆ କ'ଣ? ସମସ୍ତଙ୍କ ପାଇଁ ବଞ୍ଚିବାର ରାହା ପ୍ୟାକେଜ୍ଠୁ ଆରମ୍ଭ କରି ସବୁ ବର୍ଗର ବ୍ୟବସାୟୀଠୁ ଆରମ୍ଭ କରି ଏମିତି ରାସ୍ତାର ବୁଲା କୁକୁର ଷଣ୍ଢ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ୟାକେଜ୍ ଘୋଷଣା କଲେ ଅତି ମାନେ ସମବେଦନାର କଥା ହେଇଥିଲା, କିନ୍ତୁ ଅତି ଦୁଃଖର କଥା ଯେ ଓଡ଼ିଶାର ଯାତ୍ରା ସଂସ୍କୃତି ବା କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଏମିତିକି କୌଣସି ପ୍ରଶାସନ ମଧ୍ୟ ସମବେଦନାର ସ୍ୱର ମିଶାଇ ନାହାନ୍ତି ଯେ କଳାକାର ବର୍ଗ କଳାକାର ମାନେ କଳା ପରିବେଷଣ କରି ଚଳୁଥିବା କଳାକାରମାନେ ସେମାନେ କେମିତି ବଞ୍ଚିବେ। ଧୀରେ ଧୀରେ ସବୁ ଖୋଲି ଖୋଲି ଚାଲିଛି ଆଜ୍ଞା, ସବୁ ସ୍ୱାଭାବିକ ହେଇ ଚାଲିଛି, କିନ୍ତୁ ଯାତ୍ରା ମଞ୍ଚ ପାଇଁ ପରମିଶନ ମିଳୁନି ଆଜ୍ଞା। 500 ଲୋକ ପାଇଁ ପରମିଶନ ଦେଇଛନ୍ତି, 500 ଲୋକର ଆଜ୍ଞା ପରମିଶନ ମିଳିଲେ ଆଜ୍ଞା 500 ଲୋକର କଳାକାର ଚଲିପାରିବେ। ଆମ ମଞ୍ଚ ଫେରାଓ ଜୀବିକା ବଞ୍ଚାଓ, ଦାବି ପୂରଣ ନହେଲେ ଆତ୍ମହତ୍ୟା ଦେବେ କଳାକାର। 24 ତାରିଖ ଭିତରେ ଦାବି ପୂରଣ ନହେଲେ ସବୁ ଜିଲ୍ଲାରେ ବଡ଼ ଆନ୍ଦୋଳନ ଚେତାବନୀ। 25 ବର୍ଷ ଶାସନ କଲେ ଆମର ବିଜେଡ଼ି ସରକାର ଓଡ଼ିଶାରେ, ଆଶ୍ଚର୍ଯ୍ୟ ଲାଗୁଛି ସେ ଜାଣିପାରିଲେନି ଏପର୍ଯ୍ୟନ୍ତ କେତେ କଳାକାର ଅଛନ୍ତି, ଭାରି ଦୁଃଖର କଥା। ନମ୍ବର 1 ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ, ନବୀନ ସରକାର, କିନ୍ତୁ ସେ ଜାଣିନାହାନ୍ତି ଯେ ଓଡ଼ିଶାର ଏଭଳି ଗୋଟେ ସଂସ୍ଥା ଅଛି କି ଏମାନଙ୍କର ଦୁଃଖ କ'ଣ। ସାହାଯ୍ୟ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ଆମ ମଞ୍ଚ ଆମକୁ ଫେରିବା ପାଇଁ ପରମିଶନ ବି ଦେଉନାହାନ୍ତି, ଏପର୍ଯ୍ୟନ୍ତ ଆମ କଥା ସେ କିଛି ବୁଝିନାହାନ୍ତି। ଯଦି ନ ବୁଝିବି ଆମେ ଘରେ କାହିଁ ମରିବୁ, ଏ ରାସ୍ତା ଉପରେ ମରିବୁ। ଓଡ଼ିଶା ପରମ୍ପରା କଳା ପାଇଁ ଟେକ, ଯେଉଁଥିପାଇଁ ଓଡ଼ିଶା ଆଜି ସର୍ବଶ୍ରେଷ୍ଠର, କିନ୍ତୁ ସେହି କଳାକୁ ଏପର୍ଯ୍ୟନ୍ତ ସରକାରଙ୍କର ନିଘା ଆସୁନାହିଁ। 12 ମାସ ହେଲା କଳାକାର ଭୋକ ଶୋଷର ମରିଗଲେଣି, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର 220 କର୍ମଚାରୀ ଏମିତିକି ପାଲା ଦାସକାଠିଆକୁ ଆରମ୍ଭ କରି ସମସ୍ତ କର୍ମଚାରୀ ଆଜି ମରିଗଲେଣି। 24 ସୁଦ୍ଧା ସରକାର ନ ଶୁଣିଲେ ରାଜ୍ୟ ଛାଡ଼ିବେ 3.5 ଲକ୍ଷ କଳାକାର। ଲୋୟର ପିଏମ୍ଜିରେ ଆମରଣ ଅନଶନ ଓ ଧାରଣାରେ ବସିଛନ୍ତି, ଯାତ୍ରା ନ ଚାଲିଲେ
କେମିତି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି କଳାକାର। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଜମୁଛି ଖଣ୍ଡଗିରି କୁମ୍ଭମେଳା, ଦୂରଦୂରାନ୍ତରରୁ ଛୁଟୁଛି ସାଧୁ ସନ୍ଥଙ୍କ ଭିଡ଼, ଭଜନ କୀର୍ତ୍ତନରେ ଉଛୁଳି ପଡ଼ୁଛି ପୁରା ପାହାଡ଼। ତେବେ ଏଥର ଖାସ୍ ଆକର୍ଷଣ ପାଲଟିଛନ୍ତି ଡାକ୍ତରୀ ବାବା, ଆଶୀର୍ବାଦ ସହିତ ଦେଉଛନ୍ତି ଔଷଧ। ଖଣ୍ଡଗିରି କୁମ୍ଭମେଳାରେ ଡାକ୍ତର ବାବା ଆଶୀର୍ବାଦ ସହ ପ୍ରେସ୍କ୍ରିପ୍ସନ୍ ମାଧ୍ୟମରେ ରୋଗୀଙ୍କୁ ଔଷଧ ଦେଉଛନ୍ତି ନାଗା ସାଧୁ। ସକାଳୁ ରାତି ଯାଏ ଡାକ୍ତର ବାବାଙ୍କ ଦରବାରରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଖଣ୍ଡଗିରିରେ ଆରମ୍ଭ ହୋଇଛି ବହୁ ପ୍ରସିଦ୍ଧ କୁମ୍ଭମେଳା, ଭଜନ କୀର୍ତ୍ତନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଚଳିତ ବର୍ଷ କରୋନା କଟକଣା ଭିତରେ ମେଳା ଆରମ୍ଭ ହୋଇଥିବା ବେଳେ ଦୂରଦୂରାନ୍ତରୁ ଛୁଟୁଛି ସାଧୁ ସନ୍ଥଙ୍କ ଭିଡ଼। ମେଳାରେ ଏଥର ଆକର୍ଷଣ ପାଲଟିଛନ୍ତି ସ୍କୁଟି ବାବା, ଷ୍ଟାଣ୍ଡିଂ ବାବା। ତେବେ ସକାଳୁ ସଞ୍ଜ ଯାଏ ଡାକ୍ତର ବାବାଙ୍କ ପାଖରେ ଜମୁଛି ଭିଡ଼। ପ୍ରୟାଗରାଜ ବଦ୍ରିନାଥ ଧାମରୁ ଆସିଥିବା ମହନ୍ତ ମୋହନଗିରି ଓରଫ ଡାକ୍ତର ବାବା, ଯିଏକି ଭକ୍ତଙ୍କୁ ଆଶୀର୍ବାଦ ସହ ପ୍ରେସ୍କ୍ରିପ୍ସନ୍ ମାଧ୍ୟମରେ ଦେଉଛନ୍ତି ଔଷଧ, ବିଭିନ୍ନ ପ୍ରକାର ଦୂରାରୋଗ୍ୟକୁ ବାବା ଭଲ କରୁଥିବା ଦେଖିବାକୁ ମିଳିଛି। ବିଗତ ବର୍ଷ ଅର୍ଥାତ 2020 ମସିହାରେ ସେ ଆସିଥିଲେ ମାଘ ସପ୍ତମୀ ମେଳାରେ। ଆସିବା ଅବସ୍ଥାରେ ଏମିତି ଲାଷ୍ଟକୁ ଆସିକି ବସିଥିଲେ, ନାଗାସାଧୁ ବୋଲି ପରିଚୟ ଦେଇଥିଲେ ଏବଂ ଆମର ଅନ୍ୟାନ୍ୟ ସାଧୁସନ୍ଥମାନେ ତାଙ୍କୁ ମଧ୍ୟ ନାଗାସାଧୁ ବୋଲି ଜାଣନ୍ତି। ତାଙ୍କ ନାଁ ମୋହନଗିରି ବୋଲି ଆମେ ଜାଣିଛୁ, ମହନ୍ତ ମୋହନଗିରି। ନା ନା, 100% ନିଶ୍ଚିନ୍ତ ଭାବରେ ବାବା ମୋହନଗିରିଙ୍କର ଟ୍ରିଟମେଣ୍ଟ କଥା ଉପରେ ମୁଁ ନିଜେ ଅନୁଭୂତି ଯେହେତୁ ଆଣିଛି ଯେ ମୋର କିଛିଟା ରୋଗ ଭଲ ହେଇଛି ବୋଲି, ତେଣୁ ମୁଁ ଆଶା କରୁଛି ଯେକୌଣସି ବି ରୋଗୀ ଆସୁଛନ୍ତି ନିଶ୍ଚିନ୍ତ ଭାବରେ ଭଲ ହେବେ ବୋଲି। ତ ଏ ବାବା ଏଠି ଆୟୁର୍ବେଦିକର ସବୁ ସମସ୍ତ ପ୍ରକାର ଚିକିତ୍ସା କରୁଛନ୍ତି, ଆମେ ସେଇ ବିଶ୍ୱାସ ନେଇକି ଆସିଥିଲୁ। ଆଉ ଆଉ ମୁଁ ମୋ ରୋଗ ବିଷୟରେ ବି ବାବାଙ୍କୁ ଜଣେଇଲି ଏବଂ ବିଶ୍ୱାସ ଅଛି ଯେ ତାଙ୍କର ଆୟୁର୍ବେଦିକ ଚିକିତ୍ସାରେ ମୁଁ ଭଲ ହେଇପାରିବି। ତ ଦେଖାଯାଉ କ'ଣ ହେଉଛି। ମେଡିସିନରେ ରତ୍ନ ହାସଲ ସହିତ ଗୁରୁଙ୍କ କୃପା ଯୋଗୁଁ ଏସବୁ ସମ୍ଭବ ହୋଇପାରୁଥିବା କହିଛନ୍ତି ଡାକ୍ତର ବାବା। ଡାକ୍ତର ବାବାଙ୍କ ଆଶୀର୍ବାଦରେ ଅନେକ ଶ୍ରଦ୍ଧାଳୁ ଆରୋଗ୍ୟ ଲାଭ କରୁଛନ୍ତି, ଫଳରେ ସକାଳୁ ସଞ୍ଜ ଯାଏ ବାବାଙ୍କ ପାଖରେ ଜମୁଛି ଭିଡ଼। उसके द्वारा जो है हमारे गुरु आयुर्वेदिक का काम करते थे, तो थोड़ा हम मरीजों को देख देते हैं, जड़ी बूटी औषधि मौषधि लिख देते हैं आयुर्वेदिक, तो ठीक हो जाता है आदमी। बस कहे या हमारी सिद्धि की शक्ति है या हमारे आँखों की शक्ति है किस, हाँ वो चुंबकीय शक्ति से आप उन्हें देखा और आपको सही कर दिया। पता नहीं आदमी क्यों सही होता है भाई, हम साधु हैं, धूना लगा के बैठे हैं, हमारे पास में भक्त आते हैं आशीर्वाद लेने के लिए, आशीर्वाद देते ही ठीक हो जाता है, तो मैं क्या करूं उसके लिए। गोटिया स्थान रे मेला बुलिबा सहित साधु संत मानक सानिध्य लाभ जहां को नहीं खंडगिरी मेला रे देखबा को मिलछि श्रद्धालु को भिड़। भुवनेश्वर कैमरा पर्सन सुमंत को सह चिन्मयी साहू को रिपोर्ट अर्गस न्यूज। ସାପ ପାଇଁ ସତର୍କତା, ସାପ କାମୁଡ଼ିଲେ କିଭଳି କରିବେ ପ୍ରାଥମିକ ଚିକିତ୍ସା, କ'ଣ ନେବେ ପଦକ୍ଷେପ, ସେ ସମ୍ପର୍କରେ ଆଜି ଭେଟନାରୀ କ୍ୟାମ୍ପସରେ ଘୋଡ଼ାସବାର ବାହିନୀର କ୍ୟାଡେଟ୍ମାନଙ୍କୁ ଟ୍ରେନିଂ ଦିଆଯାଇଛି। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦେଇଛନ୍ତି। ସାପ ସହ ଖେଳ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଭେଟନାରୀ କ୍ୟାମ୍ପସର। ଛାତ୍ରଛାତ୍ରୀଙ୍କ ମନରୁ ଭୟ ଦୂର କରିବା ପାଇଁ ଦିଆଯାଉଛି ଟ୍ରେନିଂ। ସାପ ଦେଖିଲେ କିଭଳି ଅବଲମ୍ବନ କରିବେ ସଚେତନତା, କାମୁଡ଼ିଲେ କିଭଳି କରିବେ ପ୍ରାଥମିକ ଚିକିତ୍ସା, ସେ ସମ୍ପର୍କରେ ଦିଆଯାଇଛି ପ୍ରଶିକ୍ଷଣ। ଫାର୍ଷ୍ଟ ବହୁତ ଡର ଲାଗୁଥିଲା, ତାପରେ ସାର୍ ଶିଖେଇଲେ, କହିଲେ ପଏଜନସ୍ ଫ୍ରି, ମାନେ ପଏଜନ୍ କଢ଼ା ହେଇଯାଇଛି, ପଏଜନ୍ ଟିଥ୍, ତ ତାପରେ ଆମେ ଧରିଲୁ କମ୍ଫର୍ଟେବଲି। ତାପରେ ଆମକୁ ଶିଖେଇଲେ କି ଯଦି ସ୍ନେକ୍ ବାଇଟ୍ ହେଇଗଲା ତ ସେଇ ପର୍ସନ୍କୁ ହସ୍ପିଟାଲ ଯାଏ ନେବା ଯାଏ କେମିତି ଆମେ ପଏଜନ୍କୁ ସ୍ପ୍ରେଡ୍ ହେବାରେ ରଖିପାରିବା, ତ କ୍ଲଥ୍ରେ ବାନ୍ଧିବାର ଅଛି ଆଉ ତାକୁ ମୁଭ୍ ନ କରିକି ହସ୍ପିଟାଲ ଯାଏ ପହଞ୍ଚିବାର ଅଛି ତାକି ପଏଜନସ୍ ବେଶୀ ସ୍ପ୍ରେଡ୍ ନ ହଉ। ଦେଖନ୍ତୁ, ସାପ ସହିତ ପ୍ରଶିକ୍ଷଣ ନେବାଟା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ, କାରଣ ସାପ କାମୁଡ଼ା ବିଷୟରେ ଆମେ ବହୁତ ମାନେ ଡେଲି ଟୁ ଡେଲି ଲାଇଫ୍ରେ ସଂସ୍ପର୍ଶରେ ଆସିଥାଉ, ତ ସାର୍ ଆମକୁ ଆଜି ଯେଉଁ ଉପରେ ବୁଝେଇଲେ କି ସାପକୁ କେମିତି ଧରିବା ଆଉ ସାପ ପେସେଣ୍ଟ ମାନେ ଯାହାକୁ ସାପ କାମୁଡ଼ି ଦେଇଥିବ ତାକୁ କେମିତି ନ ଡରିକି କେମିତି ମୁକାବିଲା କରିବା ଶିଖେଇବା, ଏଇଟା ଭବିଷ୍ୟତ ପାଇଁ ବହୁତ ସହାୟକ ହେବ। ଏନ୍ସିସିର ମାନେ ହେଉଛି ନ୍ୟାସନାଲ୍ କ୍ୟାଡେଟ୍ କର୍ପ୍ସ, ତ ସେମାନେ ବିଭିନ୍ନ ବିପତ୍ତିପୂର୍ଣ୍ଣ କାମକୁ ଯିବା ଯାଇକି ଲୋକଙ୍କୁ
ସାହାଯ୍ୟ କରନ୍ତି। ଆଉ ଯେହେତୁ ସେମାନଙ୍କର ବିଭିନ୍ନ ଦୁର୍ଗମ ଅଞ୍ଚଳରେ କ୍ୟାମ୍ପ ପଡ଼ିଥାଏ, ତେଣୁ ସାପ ସହିତ ସେମାନଙ୍କର ଏଇ କୋଚିଂ ଇଏଟା ଆମକୁ ବହୁତ ସାହାଯ୍ୟ କରିବ। ପ୍ରଥମ ଓଡ଼ିଶା ଘୋଡ଼ସଭାର ବାହିନୀ ଏନ୍ସିସି ତରଫରୁ ଆୟୋଜିତ ହେଉଥିବା ଆନୁଆଲ୍ ଟ୍ରେନିଂ କ୍ୟାମ୍ପରେ 80 ଜଣ କ୍ୟାଡେଟ୍କୁ ସାପ କାମୁଡ଼ିବା ଉପରେ ଦିଆଯାଇଛି ଟ୍ରେନିଂ। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ତାଙ୍କୁ ଟ୍ରେନିଂ ଦେଇଛନ୍ତି। ଘୋଡ଼ସଭାର ବାହିନୀର କ୍ୟାଡେଟ୍ମାନଙ୍କୁ ସାପ କାମୁଡ଼ାରୁ ରକ୍ଷା ପାଇବାର ଉପାୟ, ବେଶ ପୋଷାକ ଏବଂ ସାପ କାମୁଡ଼ିଲେ ସଠିକ୍ ପ୍ରାଥମିକ ଚିକିତ୍ସା ବିଷୟରେ ବୁଝାଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ପ୍ରି ହସ୍ପିଟାଲ ମ୍ୟାନେଜମେଣ୍ଟ ଆମେ ଟ୍ରେନିଂ ଦେଲୁ ଯେ ସାପଟାକୁ କେମିତି ଆଭଏଡ଼ କରିବେ, ସାପ କାମୁଡ଼ା କ'ଣ କଲେ ସାପ କାମୁଡ଼ିବେନି ସେମାନେ ସେନ୍ସ କହିଲୁ, ଏବଂ ତାଙ୍କ ସହିତ ଆମ ପିଲାଙ୍କ ମନରୁ ଡର କେମିତି ଛାଡ଼ିବ ସେଥିପାଇଁ କି ମୋର ଗୋଟେ ପୋଷା ସାପ ଥିଲା, ବିଦେଶୀ ସାପ ଯେଉଁଟା ଏକ୍ଜୋଟିକ୍ ପେଟ୍ ଆଫ୍ରିକାନ୍ ସାପ ବଲ୍ ପାଇଥନ୍, ତାକୁ ଦେଲୁ ପିଲାମାନେ। ଆମେ ତ ଦେଶୀ ସାପ ୟୁଜ୍ କରିପାରିବା ନାହିଁ ଆଇନ ଅନୁସାରେ, ତ ତେଣୁ ଆମେ ଏଇ ସାପଟିକୁ ଆଣିଥିଲୁ। ପିଲାମାନେ ଛୁଇଁଲେ ଟଚ୍ କଲେ ଯେଉଁ ସାପଟା ଗୋଟେ କୋଲ୍ଡ ବ୍ଲଡେଡ୍ ଆନିମଲ୍, ଥଣ୍ଡା ରକ୍ତଜାତୀୟ ପ୍ରାଣୀ, ସେଇଟା ଆପଣ ଜାଣିବେ କେମିତି ଛୁଇଁଲେ ତ ଜାଣିବେ, ପଡ଼ିକି ତ ଜାଣିପାରିବେନି ପ୍ରାକ୍ଟିକାଲରେ। ଆଉ ଯେଉଁ ସ୍ପେସିମେନ୍ କଲେଜରେ ଆପଣ ଦେଖିଥିଲେ ସେଗୁଡ଼ା ତ ସବୁ ମଲା ସ୍ପେସିମେନ୍ ସବୁ, ତ ଏହାଦ୍ୱାରା ପିଲାମାନେ ତାଙ୍କର ଟିକିଏ ନିଶ୍ଚୟ ସାହସ ଟିକିଏ ବଢ଼ିଥିବ ବୋଲି ଆମର ଆଶା। ଯେହେତୁ ମାନେ ଭେଟେନାରୀ ପିଲା ଏବଂ ପାଠ ପଢ଼ୁଛନ୍ତି, ତ ଆମେ ଗୋଟେ ସୁଯୋଗ ଦେଲୁ ସେମାନେ କି ଶିଖନ୍ତୁ। ବିଷଧର ସାପ କାମୁଡ଼ିଲେ କ୍ଷତ ସ୍ଥାନରେ ଥିବା ଚୁଡ଼ି ମୁଦି ଇତ୍ୟାଦି ଘଣାକୁ ଖୋଲି କ୍ରେପ୍ ବ୍ୟାଣ୍ଡେଜ୍ ହାଲୁକା କରି ଗୁଡ଼ାଇବା ସହ ମେଡିକାଲରେ ପହଞ୍ଚିଲେ ଜୀବନ ରକ୍ଷା କରାଯାଇପାରିବ। ଭୁବନେଶ୍ୱର ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଓଡ଼ିଶା ଅନେଶ୍ୱତର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ୍। ମୁମ୍ବାଇର ଲୁନାବାଲାରେ ନାଁ ବଦଳାଇ ଲୁଚି ରହିଥିଲା ବିବନ, ମୁମ୍ବାଇ ପୁଲିସ୍ ସହଯୋଗରେ ଗିରଫ କରିଛି ଓଡ଼ିଶା ପୁଲିସ୍। ବିବନଙ୍କୁ ସାକ୍ଷୀମାନେ ଚିହ୍ନଟ କରିଛନ୍ତି, ଏବେ ସିବିଆଇ ତଦନ୍ତ କରିବ। ଏଥିପାଇଁ ସିବିଆଇ ଟିମ୍ କଟକରେ ପହଞ୍ଚିଛନ୍ତି। ବିବନ ପାଇଁ ଅର୍ଥରାଶି ମଧ୍ୟ ଘୋଷଣା ହୋଇଥିଲା। ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ ଧରିବାକୁ 3 ମାସ ପୂର୍ବରୁ ଜାଲ ବିଛାଇଥିଲା କମିଶନରେଟ୍ ପୁଲିସ୍। ଏଥିପାଇଁ ଆରମ୍ଭ ହୋଇଥିଲା ଅପରେସନ୍ ସାଇଲେଣ୍ଟ ଭାଇପର୍। ଏହି ଅଭିଯାନର ନେତୃତ୍ୱ ନେଇଥିଲେ କଟକ ଡିସିପି ପ୍ରତୀକ ସିଂ, ଆଉ ସେଥିରେ ତାଙ୍କୁ ସହଯୋଗ କରିଥିଲେ ସ୍ପେଶାଲ ସ୍କ୍ୱାଡ୍ ଅଫିସର ଅଜୟ ଦାସ, ବାଦାମବାଡ଼ି ଥାନା ବାରଙ୍ଗ ଥାନା ଅଧିକାରୀ। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଅଭିଯୁକ୍ତକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡାଦେଶ ହେଉ ବୋଲି ଦାବି କରିଛନ୍ତି ପୀଡ଼ିତା ଅଞ୍ଜନା ମିଶ୍ର। କହିଛନ୍ତି, ଗତ 20 ବର୍ଷ ଭିତରେ ମୋତେ ମାରିବାକୁ ଚେଷ୍ଟା କରାଯାଇଥିଲା, ପାର୍ଟି ବନ୍ଦ ରଖିବାକୁ ଭୟ ଦେଖାଉଥିଲେ। କଂଗ୍ରେସ କର୍ମୀ ସୁଶ୍ରୀ କାନୁନଗୋ ମହାନ୍ତି ଲୋକ ଲଗାଇ ତାଙ୍କ ଘର ଉପରକୁ ପଥର ମାଠିଲେ ବୋଲି ଅଭିଯୋଗ କରିଛନ୍ତି ଅଞ୍ଜନା। ତଥାପି ଅଭିଯୁକ୍ତକୁ ଧରିବାରେ ବହୁ ସମୟ ଲାଗିଗଲା, ସିବିଆଇ ତଦନ୍ତ କରି ସତ ବାହାର କରିବ ବୋଲି ଆଶା ରଖିଛନ୍ତି ଅଞ୍ଜନା। ଯେ 1999 ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ଗୋଟିଏ ଆମ୍ବାସାଡ଼ର କାର୍ରେ ତାଙ୍କର ଜଣେ ବନ୍ଧୁଙ୍କ ସହ ବାରଙ୍ଗର ଗୋଟିଏ ଢାବାରେ ଚାହା ପିଉଥିଲେ। ତାଙ୍କୁ ସେଠାରେ 3 ଜଣ ଅଜଣା ଦୁର୍ବୃତ୍ତ ଦେଖିଥିଲେ। ଯେତେବେଳେ ପୀଡ଼ିତା କାର୍ରେ ଭୁବନେଶ୍ୱର ଫେରିଥିଲେ, ତାଙ୍କ କାର୍କୁ ଏମାନେ ଅଟକାଇଥିଲେ ଓ କାର୍କୁ ହରଣଚାଳ କରି ନେଇଯାଇଥିଲେ। ତାଙ୍କ ଭିତରୁ ଜଣେ କାର୍ ଚଲେଇଥିଲା, ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ସ୍କୁଟର ସେମାନେ ବ୍ୟବହାର କରୁଥିଲେ ସେଥିରେ କାର୍ର ଡ୍ରାଇଭରକୁ ନେଇକି ଯାଇଥିଲା। ବେଲଗାଛିଆ ମହଲା ପାଖରେ ଶୂନଶାନ ଜାଗା ଦେଖିକରି ସେମାନେ ଗଣଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ସଭା ଯାଇଛି, ବୁଲେଟିନ୍ କରି ରଖିବା, ନମସ୍କାର।